সেটা কুকুরটা মজাইছি এ যে রুটি খাইছি সেই কুকুরটা মজাইছি ଲୁଚ ପାଣି ନାଇଁ ଯାଉଛନ୍ତି। बाबा भोला बाबा जाओ सारी सबकी भात देखती मजबी हाट मजा ही এই चल्ला क्या है तिरकर खड़ा है चूहा घर का निकला रोने मैं कौन नहीं ବିଲାତି ଇଏ ହଉଛି ଗୁଣ୍ଡ ଚିଙ୍ଗୁଡ଼ି ବିଲାତି ଆଉ ଗୁଣ୍ଡ ଚିଙ୍ଗୁଡ଼ି ଭଜା ଯିବ ଆଉ ଦେଖନ୍ତୁ ଆମର ଦେଶୀ ତରକାରୀ ଆଉ ଫାଷ୍ଟ ଗୁଣ୍ଡା ଚିଙ୍ଗୁଡ଼ି ପଡ଼ିଲା ହଳଦୀ ଗୁଣ୍ଡ ପଡ଼ିଲା ଇଏ ହଉଛି ଲଙ୍କା ଗୁଣ୍ଡ ଭଳିଆ ଆଉ ତାରେ ରସୁଣ ପିଆଜ ଖାଉଥିଲା ହେଇଗଲା ଉଠିଲା ଉଠେଇଲା ନଜା ନାହିଁ ବନ୍ଦ କରିଦେ ହେଲା ଦିଦି କେଣେ ଗଲଗୁ ଆଜେ ଅଛି ଝୁମୁରୁ ଝୁମୁରୁ ଚାଲି କେନେ ଗୁ ଆଜେ ଅଛି ଶାଶୁ ଝୁମୁରୁ ଝୁମୁରୁ ଚାଲି